ଏଇ ଦେଖ ପିଲାମାନେ, ମୋ ପାଖରେ କେତେଗୁଡ଼ିଏ ଛୋଟ ବଡ଼ ରଙ୍ଗୀନ କାଗଜର ପଟି ରହିଛି। ଆମେ ଏଇ କାଗଜ ପଟି ଗୁଡ଼ିକୁ ବଡ଼ରୁ ସାନ ହିସାବରେ ସଜାଇ ରଖିବା। ଯେମିତିକି ମୁଁ ଯେମିତି ସଜଉଛି ତୁମମାନେ ମଧ୍ୟ ସେଇଭଳି ସଜାଇ ପାରିବ। ସବୁଠାରୁ ବଡ଼ଟି ପ୍ରଥମେ ରଖିଲି, ତାପରେ ତାଠୁ ଟିକେ ସାନକୁ ରଖିଲି, ତାପରେ ତାଠାରୁ ଆଉ ଟିକେ ସାନକୁ ରଖିଲି। ଏମିତି ଭାବରେ ସମସ୍ତ କାଗଜ ପଟିକୁ ବଡ଼ରୁ ସାନ ସଜାଇ ରଖିଲି। ଠିକ୍ ସେହିଭଳି ସଂଖ୍ୟା ଗୁଡ଼ିକୁ ମଧ୍ୟ ବଡ଼ରୁ ସାନ ଭାବରେ ଲେଖିବାକୁ ହିଁ ଅଧକ୍ରମ ବା ଅବରୋହ କ୍ରମ କୁହାଯାଏ। ବର୍ତ୍ତମାନ ଆମେ ଏହି ସଂଖ୍ୟା ଗୁଡ଼ିକୁ ଅଧକ୍ରମ ବା ଅବରୋହ କ୍ରମରେ ସଜାଇଲେ ତ ଏଇ ପାଞ୍ଚଟି ସଂଖ୍ୟା ମଧ୍ୟରୁ ଯେଉଁଟା ବଡ଼ ପ୍ରଥମେ ଆମେ ସେଇଟାକୁ ଲେଖିବା। ତ କେମିତି ବାଛିବା ଯେ କେଉଁ ସଂଖ୍ୟାଟି ବଡ଼? ଏଥିରୁ ଦେଖିବା ଆମେ ଏଠି ଅଛି 5, ଏଠି ଅଛି 8। ତ 5 ଆଉ 8 ଏ ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼? 8 ବଡ଼। ତ ଆମେ 5 ସଂଖ୍ୟାଟିକୁ ଛାଡ଼ିଦେବା। ଠିକ୍ ଅଛି। ବର୍ତ୍ତମାନ ଏହି 8 ସଂଖ୍ୟା ସହିତ ଅନ୍ୟ ସଂଖ୍ୟାମାନଙ୍କୁ ତୁଳନା କରିବା। 8 5 ଠାରୁ ବଡ଼, 8 4 ଠାରୁ ବଡ଼, 8 2 ଠାରୁ ବଡ଼, 8 7 ଠାରୁ ବଡ଼। ତେଣୁ ଆମେ ଏଠାରେ ପ୍ରଥମେ କ'ଣ ଲେଖିବା? 8 ଲେଖିଦେବା। ପୁଣି 5 ଏବେ 4। ତ 5 ଓ 4 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 5 ବଡ଼। ପୁଣି 5 ସହିତ 2କୁ ତୁଳନା କରିବା। 5 ଓ 2 ମଧ୍ୟରେ କିଏ ବଡ଼? 5 ବଡ଼। ଓ 7କୁ ଆମେ ତୁଳନା କରିବା। କେଉଁଟି ବଡ଼? ନା 7 ବଡ଼। ଠିକ୍ ଅଛି। ତାହେଲେ ଆମେ ଏଠାରେ 7 ଲେଖିବା। 7ଟିକୁ ଆମେ ଛକି ଦେଇଦେବା। ଠିକ୍ ଅଛି। ଏବେ ଦେଖିବା 5। ପ୍ରଥମଠୁ ହିଁ ସବୁବେଳେ ଆରମ୍ଭ କରୁଥିବା 5 ସହିତ 4ର ତୁଳନା କରିବା। ତ ଦୁଇଟି ସଂଖ୍ୟା ମଧ୍ୟରୁ 5 ବଡ଼। ପୁଣି 5କୁ 2 ସହିତ ତୁଳନା କରିବା। ତ ଦୁଇଟି ସଂଖ୍ୟା ମଧ୍ୟରୁ 5 ବଡ଼। ତେଣୁ ଏବେ ଆମେ ଏଠି 5 ଲେଖିଦେବା ଏବଂ 5କୁ ଛକି ଟିକେ ମାରିଦେଇଥିବା। ବର୍ତ୍ତମାନ ଏଇ ସଂଖ୍ୟାଟି ହେଇଯାଇଛି, ଏଠି ସଂଖ୍ୟାଟି ହେଇଯାଇଛି, ଏଇ ସଂଖ୍ୟାଟି ରହିଲା। ବର୍ତ୍ତମାନ 4 ଓ 2କୁ ଆମେ ତୁଳନା କରିବା। 4 ଓ 2 ମଧ୍ୟରେ 4 ବଡ଼। ତେଣୁ ଆମେ ଏଠାରେ 4 ଲେଖିବା। 4ଟି ମଧ୍ୟ ଛକି ହେଇଗଲା। ପୁଣି ଆଉ କୌଣସି ସଂଖ୍ୟା ନାହିଁ। ଶେଷରେ କେଉଁ ସଂଖ୍ୟାଟି ରହିଲା? ନା 2। ତ 2। ତ ଏଇଭଳି ଆମେ ବଡ଼ରୁ ସାନ ଆମେ ଲେଖିପାରିବା। ଏହାକୁ ହିଁ କୁହାଯାଏ ଅଧକ୍ରମ ବା ଅବରୋହ କ୍ରମ। ତେବେ ଆଉ ଗୋଟିଏ ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ତ ପ୍ରଥମେ ଏଠି ଦେଖିଲେ ଯେ 2 6 9 1 4 ଏଇଭଳି 5ଟି ସଂଖ୍ୟା ଦେଇଛି। ତ ଏହି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ସବୁଠାରୁ ବଡ଼ ଆମେ ତାକୁ ପ୍ରଥମେ ଲେଖିବା। ପ୍ରଥମେ ଆମେ 2କୁ ସମସ୍ତ ସଂଖ୍ୟା ସହିତ ତୁଳନା କରିବା। 2 ଏଠାରେ ଅଛି 6। ତ 2 ଓ 6 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 6 ବଡ଼। ତାହେଲେ ଆମେ 2କୁ ଛାଡ଼ିଦେବା। ବର୍ତ୍ତମାନ 6 ଦେଖିବା। 6କୁ ଏବେ ସମସ୍ତ ସଂଖ୍ୟା ସହିତ ତୁଳନା କରିବା। 6 2 ଠାରୁ ବଡ଼, 6 9 ଠାରୁ ବଡ଼ ହେଉନାହିଁ। ତେବେ କ'ଣ କରିବା ଆମେ? ନା 6କୁ ମଧ୍ୟ ଆମେ ଛାଡ଼ିଦେବା। ବର୍ତ୍ତମାନ ବଡ଼ କିଏ ହେଇଗଲା? 9 ହେଇଗଲା। ବର୍ତ୍ତମାନ 9କୁ ଆମେ ସମସ୍ତ ସଂଖ୍ୟା ସହିତ ତୁଳନା କରିବା। ଠିକ୍ ଅଛି। ତାହେଲେ 9 2 ଠାରୁ ବଡ଼, 9 6 ଠାରୁ ବଡ଼, 9 1 ଠାରୁ ବଡ଼, 9 4 ଠାରୁ ବଡ଼। ତ ସମସ୍ତ ସଂଖ୍ୟା ଠାରୁ 9 ଆସିଲା ବଡ଼। ତେବେ ଆମେ ପ୍ରଥମେ କ'ଣ ଲେଖିବା? ଏଠି 9। ଠିକ୍ ଅଛି। ତ ଏଇଟାକୁ ଆମେ ଚିହ୍ନ ଟିକେ ଦେଇଦେବା ହେଲା। ବର୍ତ୍ତମାନ ୟାକୁ ଛାଡ଼ିକି ଆମେ ଅନ୍ୟ 4ଟି ସଂଖ୍ୟା ସହିତ ତୁଳନା କରିବା। ତ ପୁଣି ପ୍ରଥମେ 2 ଏବଂ 6। ତ କେଉଁ ସଂଖ୍ୟାଟି ବଡ଼? ୟେସ୍, 6ଟି ବଡ଼। ତାହେଲେ 2କୁ ଛାଡ଼ିଦେବା। ବର୍ତ୍ତମାନ 6 ସହିତ ସମସ୍ତ ସଂଖ୍ୟାକୁ ତୁଳନା କରିବା। 6 2 ଠାରୁ ବଡ଼, 6 1 ଠାରୁ ବଡ଼, 6 4 ଠାରୁ ବଡ଼। ତେଣୁ ଆମେ ଏଠାରେ
6 लिखा ठीक अच्छे 6 को टे छक मारिदे बर्तमान आउ रहा 3टी संख्या पुणी प्रथम संख्या 2 2 सहित आम 1 को तुलना करवा 2 और 1 तो भितर किए बड़ 2 बड़ 2 और 4 आ भितर किए बड़ 2 और 4 किए बड़ 4 ठीक अच्छे ताहले आम 2 को छाड़दे 4 को धरवा 4 सहित आम यही 2 संख्या तुलना करवा 4 ठारू 1 सान 4 ठारू 2 सान ता माने 4 हूँ सबुठार बड़ तेणु आम बर्तमान ये लिखिदे 4 को छकी लगेदेले आउ रहा 2टी संख्या 2 1 आ भितर किए बड़ 2 ताहले आम ये लिखिदे 2 शेष 1 एमती आगको आउ नुआ नुआ वीडियो देखिबा पई आम चैनल को लाइक और सब्सक्राइब करंतु।